ଆସାମର କରମିଗଞ୍ଜ ଜିଲ୍ଲାରେ ଦ୍ରୁତଗାମୀ ଅଟୋରିକ୍ସା ଏବଂ ଦ୍ରୁତଗାମୀ ଟ୍ରକ୍ ପରସ୍ପର ସହ ମୁହାଁମୁହିଁ ଧକ୍କାଇବାରୁ ତିନି ଜଣ ନାବାଳକଙ୍କ ସମେତ ଦଶ ଜଣଙ୍କର ମୃତ୍ୟୁ ହୋଇଛି। ଆସାମ ତ୍ରିପୁରା ସୀମାନ୍ତବର୍ତ୍ତୀ କରିମଗଞ୍ଜ ଜିଲ୍ଲା ପଥରଖଣ୍ଡି ଥାନା ଅନ୍ତର୍ଗତ ବୈଠଖାଲ ଅଞ୍ଚଳର ଜାତୀୟ ରାଜପଥରେ ପାହାନ୍ତା ପୂର୍ବରୁ ଏହି ଦୁର୍ଘଟଣା ଘଟିଛି। ପ୍ରାପ୍ତ ରିପୋର୍ଟ ଅନୁସାରେ ଅଟୋରେ ଥିବା ଯାତ୍ରୀମାନେ ଛଠ୍ ପୂଜା ସାରି ଫେରୁଥିଲେ। କରିମଗଞ୍ଜ ଜିଲ୍ଲାରେ ଜଣେ ପୋଲିସ ଅଧିକାରୀ କହିଛନ୍ତି, ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଏବଂ ଅଟୋରିକ୍ସା ସାମ୍ନାସାମ୍ନି ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ଏଥିରେ ଦଶ ଜଣ ବ୍ୟକ୍ତିଙ୍କର ଜୀବନ ଯାଇଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଧିକାଂଶ ପିଲା ଏବଂ ମହିଳା ରହିଛନ୍ତି। ଛଠ୍ ପୂଜା ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାସ୍ଥଳରେ ନଅ ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାକୁ ଅଣାଯାଇଥିଲା। ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ତିନି ଜଣ ପୁରୁଷ, ପାଞ୍ଚ ଜଣ ମହିଳା ଏବଂ ଦୁଇ ଜଣ ପିଲା। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ ଯେ ଟ୍ରକ୍ ଡ୍ରାଇଭର ବିପଜ୍ଜନକ ବେଗରେ ଚଳାଉଥିବାରୁ ଦୁର୍ଘଟଣା ଏଡ଼ାଇବାକୁ ଗାଡ଼ିଟିକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଦୁର୍ଘଟଣା ଘଟିବା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତାଙ୍କୁ ଗିରଫ କରିବାକୁ ଉଦ୍ୟମ ଚାଲିଥିବା କଥା ଜଣେ ପୋଲିସ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।